ବିଜେପି କର୍ପୋରେଟରଙ୍କୁ ମରଣାନ୍ତକ ଆକ୍ରମଣ। 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜୀବନ ଘରକୁ ଫେରୁଥିବା ବେଳେ 30ରୁ ଅଧିକ ଯୁବକ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ସମୟରେ ଅଭିଯୁକ୍ତମାନେ ବିଧାୟକ ଅନନ୍ତ ନାରାୟଣଙ୍କ ନାଁ ନେଇଥିବା ଅଭିଯୋଗ କରିଛନ୍ତି ଯୁବକ। ଆକ୍ରମଣରେ ଜୀବନଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କ ସହଯୋଗୀଙ୍କ ପେଟରେ ଭଙ୍ଗା ଟାଇଲ୍ ପୁରାଇ ଦେଇଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହେବା ପରେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବିଜେପି କର୍ପୋରେଟରଙ୍କୁ ମରଣାନ୍ତକ ଆକ୍ରମଣ। 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଜୀବନ ଘରକୁ ଫେରୁଥିବା ସମୟରେ 30ରୁ ଅଧିକ ଯୁବକ ଆକ୍ରମଣ କରିଛନ୍ତି ଏବଂ ବିଧାୟକ ଅନନ୍ତ ନାରାୟଣଙ୍କ ନାଁ ନେଉଥିବା ଅଭିଯୋଗ କରିଛନ୍ତି ଯୁବକ। ତେବେ ଆକ୍ରମଣରେ ଜୀବନଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ତାଙ୍କ ସହଯୋଗୀଙ୍କ ପେଟରେ ଭଙ୍ଗା ଟାଇଲ୍ ମଧ୍ୟ ପୁରାଇ ଦେଇଛନ୍ତି ଦୁର୍ବୃତ୍ତମାନେ।